ମହାଦେବ ଶମ୍ଭୁ। ମୁଁ ସେବକ ନକୁଳ ମହାପାତ୍ର ଆପଣମାନଙ୍କୁ ଏମିତି ଏକ ପରିସ୍ଥିତିକି ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ରଜ ସଂକ୍ରାନ୍ତି, ମଳ ମାସର ସମାପ୍ତି ଆଉ ଶୁଦ୍ଧ ମାସ ବା ତିଥି ବାର ଆଜି ହିଁ ଆରମ୍ଭ। ତେଣୁ ମୁଁ ଏତିକି କାମନା କରିବି ମହାପ୍ରଭୁ ବରାଳଙ୍କ ପାଖରେ, ଏଇ ଭିଡ଼ିଓଟି ଦେଖୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅନ୍ତର କାମନା ପୂର୍ଣ୍ଣ ହଉ। ଯେଉଁ ଭକ୍ତ ଯେଉଁଠି ଯେଉଁ କାମନା ରଖିଛି, ତାହାକୁ ତତ୍କାଳ ପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ଏଥର ସାନ ଭାଇ ବୁବୁନା ଆଜିର ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ ନନା। ଆଜି ତ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ କ'ଣ ବିଶେଷତ୍ୱ ଟିକେ କୁହନ୍ତୁ। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି, ପୁଣି ମିଥୁନ ସଂକ୍ରାନ୍ତି। ସଂକ୍ରାନ୍ତି କହିଲେ ମାନେ ସଂକ୍ରମଣ। ଗୋଟେ ରାଶି ରେ ଆଉ ଗୋଟିଏ ରାଶି ଚଳନ ହବ ଗୋଟେ ମାସରେ। ଏ ମିଥୁନ ସଂକ୍ରାନ୍ତି ଏଇଟା କୁହାଯାଏ। ଏଇ ଯେଉଁ ରଜ ସଂକ୍ରାନ୍ତି, ଏଇଟା ହେଲା ମିଥୁନ ସଂକ୍ରାନ୍ତି। ଆଜି ଆପଣମାନେ ଏଇ ଭିଜୁଆଲ ଯଦି ମୁଁ କହିବି ପୁଅକୁ ଆମର ସେ ଭିଜୁଆଲଟା ଦେଖାଉ, ଆଜି ମନ୍ଦିରର ଏତେ ପରିସ୍ଥିତି ଜାମ୍, ଶ୍ରଦ୍ଧାଳୁଙ୍କର ଏତେ ଭିଡ଼ କହିଲେ ନ ସରେ। କୋଉଠୁ କୋଉଠୁ ଭକ୍ତ କେତେ କ'ଣ ମାନସିକ ନେଇକି ଆସିଛନ୍ତି। ଇଏ ଆଜ୍ଞା ମାନସିକ ଠାକୁର। ତେଣୁ ଆଜି ସୋମବାର, ଚନ୍ଦ୍ରବାସ, ମିଥୁନ ସଂକ୍ରାନ୍ତି, କୃଷ୍ଣ ପକ୍ଷ, ପୁଣି ମଳ ମାସ ସମାପ୍ତି। ତେଣୁ ଆଜି ଦିନଟି ଅତ୍ୟନ୍ତ ପବିତ୍ର। ଆଉ ଆଜି ଯେଉଁ ରଜ ସଂକ୍ରାନ୍ତି, ଝିଅ ବୋହୂମାନଙ୍କର ଆନନ୍ଦ କହିଲେ ନ ସରେ। ଆଜି ପିଠା ପଣା, ଭଲ ମନ୍ଦ, ସବୁଆଡ଼େ ଦୋଳି ଆଉ ପିଲାମାନେ ଆଜି ଖାଲି ବୁଲିବା ମୁଡ଼ରେ ଅଛନ୍ତି। ଆଜି ମୁଁ ମହାପ୍ରଭୁଙ୍କୁ ଏତିକି କାମନା କରିବି, ପ୍ରଭୁ ବାଲୁଙ୍କେଶ୍ୱର ଏ ବିଶ୍ୱର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ସଂସାରକୁ ସୁଖୀ ରଖନ୍ତୁ। ଯେଉଁ ଭକ୍ତ ଯେଉଁଠି ଯେଉଁ କାମନା ରଖିଛି, ତତ୍କାଳେ ପୂର୍ଣ୍ଣ କରନ୍ତୁ। ଆଚ୍ଛା ନନା, ଆଜି ରଜ ସଂକ୍ରାନ୍ତିରେ ଶେଷରେ କ'ଣ ଭକ୍ତମାନଙ୍କୁ ନିର୍ଦ୍ଦେଶ କି କିମ୍ବା ଭକ୍ତମାନଙ୍କ ପାଇଁ କ'ଣ କହିବେ? ଆଜି ରଜ ସଂକ୍ରାନ୍ତିରେ ମୁଁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏତିକି ଅନୁରୋଧ କହିବି ଯେ ଏ ସଂସାର, ଏ ଜୀବଜଗତ, ଏ ସୃଷ୍ଟି, ଏ ସମସ୍ତ ଶିବଠୁ ଆରମ୍ଭ। ତେଣୁ ଆପଣମାନେ ସମସ୍ତେ ଶିବ ନାମ ଜପ କରନ୍ତୁ, ଶିବମୟ ହୁଅନ୍ତୁ। ଦେଖିବେ, ଆପଣଙ୍କ ପ୍ରତ୍ୟେକଟି ଚଲାପଥ କୁସୁମିତର ବର୍ଷା ହେବ। ଆପଣ ଶିବ ମନ୍ଦିର ଯାଉଛନ୍ତି କି? ଯଦି ଯାଉଛନ୍ତି, ତାହେଲେ ହୃଦୟର ସହକାର, ଶ୍ରଦ୍ଧାର ସହକାର ଯଦି ହର ହର ମହାଦେବ ଶ୍ରଦ୍ଧାରେ ଡାକୁଛନ୍ତି, ତାହେଲେ ମନ ରଖନ୍ତୁ, କୈଳାସରେ ଯେଉଁ ମହାନ ଘଣ୍ଟା ଅଛି, ଏ ଘଣ୍ଟାର ଶବ୍ଦ ସହିତ ସମାନ ହେବ। ଯଦି ଭକ୍ତ ମନ୍ଦିରରେ ଶ୍ରଦ୍ଧାରେ ହର ହର ମହାଦେବ ଡାକି ଦେଇଛି, ତାହେଲେ କୈଳାସପୁରରେ ସେ ଶବ୍ଦ ଶୁଭିବ। ଏ କଥା ଆମେ କହୁନେ, ଏ କଥା ଆମ ଶାସ୍ତ୍ର କହେ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆଜି ରଜ ସଂକ୍ରାନ୍ତିରେ ସମସ୍ତେ ବିଶ୍ୱର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ, ମହାପ୍ରଭୁ ବାଲୁଙ୍କେଶ୍ୱର ସମସ୍ତଙ୍କର ଅପାର କରୁଣା କରନ୍ତୁ। ଯେଉଁ ଭକ୍ତ ଯେଉଁ କାମନା ରଖିଛି, ତାହାକୁ ତତ୍କାଳେ ପୂର୍ଣ୍ଣ କରନ୍ତୁ। ହର ହର ମହାଦେବ ଶମ୍ଭୁ, ନମ ଶିବାୟ।